ଉଗ୍ରହେଲା ସୀମା ବିବାଦ ଅଶାନ୍ତ ଆସାମ ମିଜୋରାମ ବର୍ଡର ସଂଘର୍ଷରେ ଆସାମର ଛଅ ପୋଲିସ ଶହୀଦ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ଜେଇ ଆଡଭାନ୍ସ ପାଇଁ ତାରିଖ ଘୋଷଣା ଅକ୍ଟୋବର 3ରେ ପରୀକ୍ଷା ନେଇ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଲେ କୋଭିଡ କଟକଣାରେ ହେବ ପରୀକ୍ଷା ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନ 4ଟାରେ ହେବ ମୋଦି ଓ ଦିଦିଙ୍କ ଭେଟଘାଟ ପାଞ୍ଚଦିନିଆ ଗସ୍ତରେ ଅନ୍ୟ ବିରୋଧୀ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ 2024 ଲୋକସଭା ନିର୍ବାଚନ ଦୃଷ୍ଟିରୁ ଦିଦିଙ୍କ ଦିଲ୍ଲୀ ଗସ୍ତ ନେଇ ଚର୍ଚ୍ଚା ଜୋର ପଳାତକ ବିଜୟ ମାଲ୍ୟାକୁ ୟୁକେ ହାଇକୋର୍ଟଙ୍କ ବଡ଼ ଝଟକା ମାଲ୍ୟାକୁ ଦେବାଳିଆ ଘୋଷଣା କଲେ କୋର୍ଟ ଜବତ ହୋଇପାରେ ସବୁ ସମ୍ପତ୍ତି ଅଲିମ୍ପିକ ପଦକ ନେଇ ସ୍ୱଦେଶ ଫେରିଲେ ସୁନା ଝିଅ ଚାନୁ ବିମାନ ବନ୍ଦରରେ ମୀରାବାଈଙ୍କୁ ଭବ୍ୟ ସ୍ୱାଗତ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଦେଲା ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ରେଳ ବିଭାଗ ପକ୍ଷରୁ 2 କୋଟି ଟଙ୍କାର ପୁରସ୍କାର ରାଶି ସହ ଚାକିରିରେ ପଦୋନ୍ନତି ଟ୍ୱିଟ୍ କରି କେନ୍ଦ୍ର ରେଳମନ୍ତ୍ରୀଙ୍କ ସୂଚନା ଟୋକିଓ ଅଲିମ୍ପିକ୍ସରେ ଭାରତର ଅଭିଯାନ ଜାରି ହକିରେ ସ୍ପେନ୍କୁ କଡ଼ା ଟକ୍କର ଦେଉଛି ଭାରତ ସେପଟେ 10 ମିଟର ଏୟାର ପିସ୍ତଲରେ ନିରାଶ କଲେ ମନୁ ସୌରଭ ଯୋଡ଼ି ସପ୍ତମ ସ୍ଥାନରେ ରହି ବିଦାୟ ନେଇଛନ୍ତି ମନୁ ଭାସ୍କର ଓ ସୌରଭ ଚୌଧୁରୀ ଏବଂ ବୟସ 86 36 ବର୍ଷ ହେବ ଛୁଇଁନାହାନ୍ତି ଅନ୍ନ କି ରନ୍ଧା ଖାଦ୍ୟ ସ୍କୁଲ ମାଟି ବାଡ଼ି ନଥିବା ବେଳେ ମୁଖରୁ ନିର୍ଗତ ଅନର୍ଗଳ ସଂସ୍କୃତ ଶ୍ଳୋକ ଭଗବାନ ଶିବ ମା ଦୁର୍ଗାଙ୍କୁ ଉପାସନା କରି ବ୍ରହ୍ମଚାରିଣୀ ବ୍ରତ ପାଳୁଛନ୍ତି ମୟୂରଭଞ୍ଜ ଜମଦା ମାନବାର ଗାଁର ବୃଦ୍ଧା ଫୁଲମଣି